ନୂଆଖାଇ ହେଉଛି ସମଗ୍ର ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଏବଂ ଏ ପର୍ବଟି ହେଉଛି କୃଷି ଭିତ୍ତିକ ପର୍ବ। ଏ ପର୍ବ ଆବହମାନ କାଳରୁ ଚାଲି ଆସିଛି ଏବଂ ନୂଆ ଯେତେବେଳେ ନୂଆ ଶସ୍ୟଟି ଘରକୁ ଆସୁଛି ଆମେ ପ୍ରଥମେ ଆମର ଇଷ୍ଟ ଦେବ ଦିଅଁ ଦେବତାଙ୍କୁ ଆମେ ସମର୍ପଣ କରି ପରେ ତାକୁ ଆମେ ଗ୍ରହଣ କରିବାର ଗୋଟେ ବିଧି ରହିଛି। ଏଟା ଗୋଟେ ଭାରତୀୟ ସଂସ୍କୃତିର ଗୋଟିଏ ବିଧି। ଆମ ବାଡ଼ିରେ ଫଳଟିଏ ହେଲେ କି ପରିବାରଟିଏ ହେଲେ ଆମେ ପ୍ରଥମେ ଠାକୁରଙ୍କୁ ଅର୍ପଣ କରୁ। ସେଥିପାଇଁ ରାଧାନାଥ ମଧ୍ୟ ତାଙ୍କ ଚିଲିକା କାର୍ଯ୍ୟରେ ଲେଖିଛନ୍ତି, ତରଙ୍ଗ ବେଷ୍ଟିତ କାଙ୍କଣ ଶିଖରୀ ଆର୍ଯ୍ୟ ଫଳେ ଯାର ତରିପୂର୍ଣ୍ଣ କରି ବର୍ଷେ ବର୍ଷେ ହବ ବିହାରୀ ଥିବରେ ଆଦରେ ପ୍ରେରନ୍ତି ଲକ୍ଷ୍ମୀ ରୋଷ ଘରେ। ଚିଲିକା ଭିତରେ ଯେଉଁ କାଙ୍କଣ ପର୍ବତ ରହିଛି ସେଠି ଧୀବରମାନେ କାଙ୍କଣ ସଂଗ୍ରହ କରି ଜଗନ୍ନାଥଙ୍କ ରୋଷେଇ ଶାଳକୁ ପଠାନ୍ତି। ତ ଯେତେବେଳେ ନୂଆ ଫଳଟି ଆସୁଛି କି ନୂଆ ଶସ୍ୟଟି ଆସୁଛି ଆମେ ପ୍ରଥମେ ଠାକୁରଙ୍କୁ ସମର୍ପଣ କରି ପରେ ଆମେ ଗ୍ରହଣ କରିବାର ଗୋଟେ ବିଧାନ ରହିଛି। ତେଣୁ ଏଟା ହେଉଛି କୃଷି ଭିତ୍ତିକ ପର୍ବ। ଯେତେବେଳେ ନୂତନ ଶସ୍ୟଟି ଆସୁଛି ଆମେ ପ୍ରଥମେ ଆମର ଇଷ୍ଟ ଦେବତାଙ୍କୁ ଆମେ ସମର୍ପଣ କଲା ପରେ ଆମେ ତାକୁ ପରେ ଗ୍ରହଣ କରିଥାଉ। ତ ଏ ପରମ୍ପରାଟି ପଶ୍ଚିମ ଓଡ଼ିଶାରେ ଆବହମାନ କାଳରୁ ଚାଲି ଆସିଛି, ଆଜି ପର୍ଯ୍ୟନ୍ତ ଏ ପରମ୍ପରାଟି ରହି ଆସିଛି ଏବଂ ଏଟା ଗ୍ରାମାଞ୍ଚଳରେ ବିଶେଷ ଏହାର ଗୁରୁତ୍ୱ ଥିଲା। କିନ୍ତୁ ଯେତେବେଳେ ସହରକୁ ଏଟା ଆସିଲା, ସହରରେ ଗୋଟେ ଭିନ୍ନ ପ୍ରକାର ନୂଆଖାଇ ଆରମ୍ଭ ହେଲା। ମାନେ ଯେଉଁମାନେ ବାହାରେ ଚାକିରି କରୁଛନ୍ତି କି ପାଠ ସାଠ ପଢୁଛନ୍ତି ସେମାନେ ତ ବାହାରେ ରହିବେ, କିନ୍ତୁ ଆଗକାଳରେ ଯେଉଁମାନେ ବାହାରେ ରହୁଥିଲେ ସେ ଯଦି ଅନୁପସ୍ଥିତ ରହିବେ ତାହେଲେ ଘରେ ନୂଆଖିଆ ବନ୍ଦ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଆଉ ତାହା ସମ୍ଭବ ନୁହେଁ। ଯେ ଯେଉଁଠାରେ ଯେଉଁ ସହରରେ ରହିଲା ସେମାନେ ଦଳଟିଏ କରି ସେଠାରେ ନୂଆଖାଇ ଭେଟ ଆରମ୍ଭ କରିଥିଲେ। କିନ୍ତୁ ଆମେ ସମ୍ବଲପୁର ସହରରେ ଆମେ ପ୍ରଥମେ ସମଲେଶ୍ୱରୀ ମନ୍ଦିରରେ 1965 ନୂଆଖାଇ ଭେଟ ଆୟୋଜନ କରିଛୁ। ନୂଆଖାଇ ତ ମାଆଙ୍କ ପୀଠରେ ନୂଆଖାଇ ତ ଏଟା ଗୋଟେ ପରମ୍ପରା ରହିଛି, କିନ୍ତୁ ଏ ଭେଟଘାଟ ପରମ୍ପରାଟି ଆମେ 65 ପ୍ରଥମେ ଆରମ୍ଭ କରୁଅଛି। ମୁଁ ସେତେବେଳେ କ୍ଲାସ 8 ଥାଏ, ଆମେ ସମସ୍ତେ 8-8 ଲେଖା ଚାନ୍ଦା କରିକି ଆମେ ନୂଆଖାଇ ଭେଟ ଆୟୋଜନ କଲୁ ଏବଂ ମନ୍ଦିର ସାମ୍ନାରେ ଗୋଟେ ଦରି ବିଛେଇ ଦେଇକରି ନୂଆଖାଇ ଭେଟ ଆରମ୍ଭ କଲୁ। ଧୀରେ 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 ତାର ଏମିତି ପ୍ରଭାବ ପଡ଼ିଲା ଯେ ସହରର ବଡ଼ ବଡ଼ ଅନୁଷ୍ଠାନ ମାନେ ସେମାନେ ନୂଆଖାଇ ଭେଟ ଆୟୋଜନ କରିବେ। ଆଜି ଆଉ ଗ୍ରାମାଞ୍ଚଳରେ ନୂଆଖାଇ ପରମ୍ପରାଟି ଆଉ ନାହିଁ, ଏଟା ପୁରା ସହରାଞ୍ଚଳକୁ ସମଗ୍ର ଭାରତ ବର୍ଷର ବିଭିନ୍ନ ବଡ଼ ବଡ଼ ସହରରେ ଆଜି ନୂଆଖାଇ ଭେଟ ପାଳନ କରାଯାଏ। ତ ଏଟା ଆମର ସଂସ୍କୃତିର ପ୍ରଚାର ପ୍ରସାର ହେଉଛି, ଏଟା ହେଉଛି ଆମ ଭାରତୀୟ ସଂସ୍କୃତି। ଏବଂ ନୂଆଖାଇ ଯେଉଁ ନବାନ୍ନ ସମର୍ପଣ କଲା ପରେ ଭୋଗ ପାଇ ସାରିଲା ପରେ ଯେଉଁ ଭେଟଘାଟ ହେଉଛି ଏଟା ନୂଆଖାଇର ଦ୍ୱିତୀୟ ପର୍ଯ୍ୟାୟ। ଏ ଭେଟଘାଟ ହେଉଛି ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରିବା, ପରସ୍ପର ଭିତରେ ଗୋଟେ ଶାନ୍ତି ମୈତ୍ରୀ ସ୍ଥାପନ କରିବା। ଏଟା ଗୋଟେ ସହଯୋଗର ପର୍ବ, ଗୋଟେ ଭାବନାକୁ ଯୋଡ଼ିବା ଗୋଟିଏ ପର୍ବ ଏବଂ ଗୋଟେ ମୈତ୍ର ଭାବ ସୃଷ୍ଟି କରିବାର ଗୋଟିଏ ପର୍ବ ହେଉଛି ନୂଆଖାଇ ଭେଟ। ତେଣୁ ଏ ଯେଉଁ ଭେଟଘାଟ ନବାନ୍ନ ଗ୍ରହଣ କରି ସାରିଲା ପରେ ସମସ୍ତେ ଭୁରି ଭୋଜନ ପ୍ରତ୍ୟେକ ଘରେ ଘରେ ଆଜି ଧନୀ ଦରିଦ୍ର ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ନୂଆଖାଇକୁ ସମସ୍ତେ ଘରେ ଘରେ ପାଳନ କରିଥାନ୍ତି। କାହା ଘରେ ନଥିଲେ ବି ଧାର ଉଧାର କରିକି ନୂଆଖାଇକୁ ବଡ଼ ଆଡମ୍ବର ସହିତ ପାଳନ କରନ୍ତି ପ୍ରତ୍ୟେକ ଘରେ। ତାପରେ ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ଭେଟଘାଟ ପର୍ବ। ତେଣୁ ଭେଟଘାଟ ପର୍ବଟି ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ପର୍ବ। ଆମେ ଯଦି ପରସ୍ପର ଭିତରେ କୌଣସି ପ୍ରକାର ମନୋମାଳିନ୍ୟ ଥାଏ କି ପରସ୍ପର ଭିତରେ କୌଣସି ପ୍ରକାର ବିଦ୍ୱେଷ ଭାବ ରହିଥାଏ, ହିଂସା ଅହଙ୍କାର ରହିଥାଏ, ଏ ଦିନ ନୂଆଖାଇ ଦିନ ସବୁ ଦୂରେଇ ଯାଏ ଏବଂ ସମସ୍ତେ ଗୋଟିଏ ସାଂସ୍କୃତିକ ଦୂରରେ ବାନ୍ଧି ହେଇଯାଆନ୍ତି। ତେଣୁ ଆମ କବିମାନେ ବି ଏ କଥା କହିଛନ୍ତି ଯେ ଯିଏ ଚାଲିଥିଲେ ଆସ ଭାଇ ବନ୍ଧୁ କର୍ମା ନୂଆଖାଇ ଭେଟ, ସଂସାର ତୋରଟି ବାନ୍ଧି ହେଇଥିବା ଗାଁ ଯାକ ରହିଲେ। ଆମେ ଯଦି ବଞ୍ଚିଥିବା ପରସ୍ପର ଭିତରେ ଆମେ ନୂଆଖାଇ ଭେଟ କରି ଆମ ଭିତରେ ଭାବର ଆଦାନ ପ୍ରଦାନ ହେଉଥାଉ, ଗୋଟେ ସହଯୋଗ ଗୋଟେ ଶାନ୍ତି ମୈତ୍ରୀର ବାତାବରଣ ସୃଷ୍ଟି ହେଉ, ଏ ବାର୍ତ୍ତା ଦେଇଥାଏ ନୂଆଖାଇ। ଏବଂ ଏ ବାର୍ତ୍ତାଟି ଆଜି କେବଳ ସମ୍ବଲପୁର ନୁହେଁ କି ବଲାଙ୍ଗୀର ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶା ନୁହେଁ, ଭାରତର ବଡ଼ ବଡ଼ ସହରରେ ଆଜି ନୂଆଖାଇ ଭେଟ ପାଳନ କରାଯାଉଛି ଏବଂ ବିଶ୍ୱର ବଡ଼ ବଡ଼ ବିଦେଶରେ ଆମେରିକାରେ ପାଳନ କରୁଛନ୍ତି, କାନାଡ଼ାରେ ପାଳନ କରୁଛନ୍ତି ନୂଆଖାଇ ଭେଟ। ଆମେ ଶୁଣୁଛୁ ଗତ ବର୍ଷ ଦୁବାଇରେ ପାଳନ କରିଥିଲେ, ମୁଁ ତ ବକ୍ତା ଥିଲି ସେଠି ଦୁବାଇରେ। ତ ଏଭଳି ଭାବରେ ଆମର ସଂସ୍କୃତିର ପ୍ରଭାବ ଧୀରେ ଧୀରେ ସର୍ବବ୍ୟାପୀ ଆଜି ବିଶ୍ୱବ୍ୟାପୀ ହେବାକୁ ଯାଉଛି। ଏଟା ସବୁ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ଏ ଆଶୀର୍ବାଦ ସମଗ୍ର ଜଗତର ମଙ୍ଗଳ ହେଉ। ଏବଂ ଆଜି ନୂଆଖାଇ ପର୍ବ ଉଦ୍ଦେଶ୍ୟରେ ମୁଁ ଜଗତର ଶାନ୍ତି କାମନା କରିବି, ଶାନ୍ତି ସୌହାର୍ଦ୍ଦ୍ୟ ଏବଂ ମୈତ୍ରୀ ଭାବନା ସ୍ଥାପନ ହେଉ ଏବଂ ଭାରତରେ ଶାନ୍ତି ବଜାୟ ରହୁ। ନମସ୍କାର ସମସ୍ତଙ୍କୁ, ନୂଆଖାଇ ଜୁହାର।